ବୋଝ ଉପରେ ନଳିତା ବିଡ଼ା। କରୋନା ଠାରୁ ବଳିଗଲା ଅଦିନିଆ ବର୍ଷାର ଦୁଃଖ, ଆଉ ଭାଙ୍ଗିଗଲା ଚାଷୀର ମେରୁଦଣ୍ଡ। ସରକାର ତ ମଣ୍ଡି ଖୋଲିଲେନି କି ଧାନ କିଣିଲେନି, ଶେଷରେ ଚାଷୀର ଯେଉଁ ଧାନ ଖଳାରେ ଥିଲା ଶେଷରେ ଅଦିନିଆ ବର୍ଷାରେ ଗଜା ହୋଇଗଲା। ଏକର ଏକର ଜମିରୁ ଅମଳ ହୋଇଥିବା ଧାନ ଗଜା ହୋଇଗଲାଣି। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, ଖଳାରେ ପଡିଛି ଶହ ଶହ ବସ୍ତା ଧାନ, ଆଉ ଚିନ୍ତାରେ ବସିଛି ଚାଷୀ। ହେଲେ ନିଦା ବିଷ୍ଣୁ ସାଜିଛି ନୂଆପଡ଼ା ଜିଲ୍ଲା ପ୍ରଶାସନ। ଧାନ କାଟିବା ସମୟ ଅଦିନିଆ ବର୍ଷା ଗୋଟେ ପଳାଇଲା, ଯେନ୍ଟାକି ତାମାନେ ଭାବନାର ବାହାରେ। ସେ ବର୍ଷାର ଲାଗି ଆମେ ହନ୍ତସନ୍ତ ହେଲୁ, ହନ୍ତସନ୍ତ ହେଇକି ତାକେ ଗୋଟେ କୂପା କଲୁ। କୂପା କଲା ପରେ ବି ଆଣ୍ଠେ ପାଣି ସେ ଧାନ ଉପରେ ଚାଲିଲା, ସେ ଧାନ ଗୁଡ଼ାକ ଗଜା ହେଇଗଲା। ଗଜା ହେଲା ପରେ ସେ ଧାନ ତିର୍ପାଲ ବି ଆମର ପାଖେ ନାହିଁ ନା, ଆମେ ଗୋଟେ ଶହେ ଶହେ ଟଙ୍କା ଦେଇକରି, ଦିନକେ ଶହେ ଟଙ୍କା ଦେଇକରି ତିର୍ପାଲ ବି ଆମେ ଭଡ଼ା ଆଣିଲୁ ଟେଣ୍ଟ ହାଉସ୍ରୁ, ସେଟା ଢାବି ଦେଖିଲୁ। ଢାବିଲା ପରେ ବି ଗରମରେ ଆଉ ଗଜା ହେଇଗଲା। ଏବେ ମଣ୍ଡି ଆଜି ପର୍ଯ୍ୟନ୍ତ ମଣ୍ଡିର କୌଣସି କଥାବାର୍ତ୍ତା ବି ନାଇଁ ହେବାର। ସୋସାଇଟିକି ବାର ବାର ଯାଉଛୁଁ, ସେ ଏବେ ପର୍ଯ୍ୟନ୍ତ ତାମାନେ ଟୋକନର କାଣା ଦେବା ମିଳିବା ନାଇଁ ମିଳିବା ସେ କିଛି କଥା ମାନେ କହି ନାଇଁ ପାର୍ବାର୍। 13 ଏକର ଜମି ଚାଷ କରିଥିଲି, ହେଲେ ଧାନ ଭଲ ହେଇଥିଲା, ଉଧାର ବାଡ଼ି କରିକି ଚାଷବାସ କରିଥିଲୁ, କିନ୍ତୁ ଅଦିନିଆ ବର୍ଷା ଗା ସବୁ ଧାନକୁ ବରବାଦ କରିଦେଲା। ଧାନ ଗଜା ହେଇଯାଉଛି, ମଣ୍ଡି ଚାଲିବାର ନାହିଁ, ହଇରାଣ ହେଇଯାଉଛୁ, ବାର ବାର ସୋସାଇଟିକି ଦୌଡ଼ ମିଶିକି ଶୁଣବାର ନାହିଁ। ପୁଣି ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, ଏହେଉଛି ନୂଆପଡ଼ା ଜିଲ୍ଲା ଖରିଆରର ତୁକ୍ଲା ଅଞ୍ଚଳର ଦୃଶ୍ୟ। ଗତ 3 ଦିନ ଧରି ଲଗାଣ ବର୍ଷାରେ ନଷ୍ଟ ହୋଇଛି ଚଳିତ ବର୍ଷର ରବି ଧାନ, ଆଉ କେମିତି ଚାଷୀମାନେ ହାତରେ ଧରିଛନ୍ତି ଗଜା ହୋଇଥିବା ଧାନ। ରବି ଧାନ ପାଇଁ ଏଯାଏ ନୂଆପଡ଼ା ଜିଲ୍ଲାରେ ମଣ୍ଡି ନ ଖୋଲିବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ, ଆଉ ତୁରନ୍ତ ପ୍ରଶାସନ ଦୃଷ୍ଟି ଦେବାକୁ ଚାଷୀମାନେ ଦାବି କରିଛନ୍ତି। ପଶ୍ଚିମ ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲାରେ ମଣ୍ଡି ଖୋଲିଥିବା ବେଳେ ନୂଆପଡ଼ା ପ୍ରତି କାହିଁକି ବୈମାତୃକ ମନୋଭାବ, ପ୍ରଶ୍ନ କରିଛନ୍ତି ଚାଷୀ ନେତା। ମୁଁ ଲେବର ଲଗେଇକରି ଧାନ କାଟିଛେ ସାର୍, ଧାନ କାଟିଲା ପରେ ଲେବର ବାଲେ 2-3 ଅର୍ଥର ଆସିଲେ ନା ସାର୍, ପଇସା ମାଗବା ଲାଗି ହାତ ଆମର ପଇସା ନାଇଁ ନା ସାର୍। ଧାନ ବିକ୍ରି ହେଲେ ଆମେ ଲେବର ବାଲେକେ ପେମେଣ୍ଟ ଦେମୁ ବୋଲି କହିଥିଲୁ, ସେମାନଙ୍କର ଦୁଃଖ ସୁଖ ନେ ସେମାନେ ପଇସା ମାଗୁଛନ୍, ସେଇ କରୋନା ଲାଗି ଦୁଃଖ ସୁଖ ନେ ପଇସା ମାଗୁଛନ୍ ସାର୍। ଆମେ ପଇସା ପାଇବାର ଲାଗି ଆମେ ବେଶୀ କଷ୍ଟ ହେଉଛେ, ସୁନା ବନ୍ଧା କରୁଛୁ ଆଜ୍ଞା, ସୁନା ବନ୍ଧା କରିକିରି ଆମେ ସବକେ ନାଇଁ ଦେଇପାରବାର ସାର୍, ସୁନା ବନ୍ଧା କଲେ ବି ସବକେ ନାଇଁ ଦେଇପାରବାର ସାର୍, ମଣ୍ଡି ଖୋଲିଲେ ତ ଆମେ ପଇସା ଦେଇପାରମୁ ସାର୍। 10 ଏକର ଚାଷ କରିଥିଲି, ଧାନ କାଟିଲି, ଧାନ କାଟିଲାରୁ ସବୁ ପାଣି ବର୍ଷା ହେଇଗଲା, ଖଳାରେ ଭିଜିଗଲା, ତାର ପତ୍ରୀ ଭଡ଼ା କରନ, ଗାଡ଼ି ଭଡ଼ା କରନ, ସବୁ କରନ, ଇଛନ୍ ଆମ ଭୂତି ଭଡ଼ାକେ ଦେବାର ଲାଗି ପଇସା ପତର ଆମର ହାତେ ନେଇ ନା, ଯେନ୍ତା ଅବସ୍ଥା ଅଛି ଧାନ ଯେ ମହାନ ମସ୍କ ହେଲେ ଇଛନ୍ କିଷାନ ଏମିତି ଅବସ୍ଥା ହେଲେ ମରିଯିବାରଟା, ଇଛନ୍ ପଇସା ପତର କାହାକେ ଆମେ ଦେଇ ବି ନେଇ ପାର୍ବାର। ମଣ୍ଡି ଖୋଲିଲେନି ସରକାର, ଆଉ କଟନୀ ଛଟନୀ ପାଇଁ ଖୋଲିଦେଲେ ଗୋଳା ବାଟ। ମିଲରଙ୍କୁ ସୁହାଇବା ପାଇଁ ଏମିତି କାମ କରିନାହାନ୍ତି ତ ଜିଲ୍ଲା ପ୍ରଶାସନ, ଏହାକୁ ନେଇ ଉଠିଛି ପ୍ରଶ୍ନ। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।